ବାଲେଶ୍ୱର ସହରର ମଠ ସାହିରେ ଥିବା ହରଭଙ୍ଗା ପୋଖରୀର ଶୋଭାବର୍ଦ୍ଧନ କରାଯିବ ଏବଂ ସେଠାରେ ଆପଣ ଦେଖୁଥିବେ ମୋ ପଛପଟରେ ଥିବା ଏ 22 ଫୁଟ୍ର ମହାଦେବଙ୍କର ମୂର୍ତ୍ତି ସ୍ଥାପନା କରାଯିବ। ଆଉ ଏ ମହାଦେବଙ୍କର ମୂର୍ତ୍ତିକୁ ବନାଇବା ପାଇଁ କାରିଗରକୁ ଲାଗିଛି 6 ମାସ ସମୟ। ଆଉ ଏହାରି ଭିତରେ କାର୍ଯ୍ୟ ସରିଛି ଏବଂ ଦେଖୁଛନ୍ତି ଆପଣମାନେ କେଉଁଭଳି ଭାବେ ମହାଦେବଙ୍କର ମୂର୍ତ୍ତି ସଜା ସରିଛି ଏବଂ ଯେଉଁ ତମ୍ଭା ରଙ୍ଗର ଯେଉଁ ରଙ୍ଗ ମରାହେଇଛି ତା ସହିତ ମହାଦେବଙ୍କର ମୁଣ୍ଡରେ ଗଙ୍ଗା ମାତା ମଧ୍ୟ ଶୋଭା ପାଉଛନ୍ତି ଏବଂ ମହାଦେବ ମୁଦ୍ରାରେ ବସିଛନ୍ତି ଯେଉଁ ମୁଦ୍ରାରେ କି ଧ୍ୟାନ କରାଯାଏ ଏବଂ ଏ ମୂର୍ତ୍ତିକୁ ବନାଇବା ପାଇଁ 6 ମାସ ଲାଗିଛନ୍ତି ଏବଂ ପାଖାପାଖି 10ରୁ 12 ଜଣ କାରିଗର ଏକୁ 6 ମାସ ଭିତରେ କରିଛନ୍ତି ଏବଂ ସେଠାରେ ବର୍ତ୍ତମାନ ସେଠି ଲଗାଯିବ। ଏ ମୂର୍ତ୍ତିକୁ ଯିଏ ତିଆରି କରିଛନ୍ତି ଆମେ ତାଙ୍କ ବିଷୟରେ ଟିକେ ଜାଣିବା ଏବଂ ସିଏ ମଧ୍ୟ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମତଃ ଆପଣ ଏ ଯେଉଁ ମୂର୍ତ୍ତି ବନାଇଛନ୍ତି ଏ ମୂର୍ତ୍ତି କେମିତି କ'ଣ ବନାଇଲେ, କ'ଣ କ'ଣ ସବୁ ର ମେଟେରିଆଲ ସେଥିରେ କ'ଣ ଦରକାର ମାନେ ଲାଗିଛି ଏବଂ ବନାଇବା ପାଇଁ କେତେ ଦିନ ଲାଗିଲା, କାରିଗର କେତେ ଆପଣଙ୍କୁ ମାନେ ଲାଗିଲେ? କାରିଗର ଆମର ସବୁବେଳେ 6ରୁ 7 ଜଣ କାରିଗର ସବୁବେଳେ କାମ କରିଥାନ୍ତି, କଣ୍ଟିନ୍ୟୁଆସ୍ 5 ମାସ ଚାଲିଛି କାମ। ଆଉ ଆଜି ଏଇଟା ତା ପୂର୍ଣ୍ଣାଙ୍ଗ ରୂପ ନେଇଛି। ଇଏ ବର୍ତ୍ତମାନ ପ୍ରଥମେ ଆମେ ତାକୁ ଲୁହା, ହଁ ପ୍ରଥମେ ଲୁହାରେ ତାକୁ ଷ୍ଟ୍ରକ୍ଚର୍ ବନାଇ ତା ଉପରେ ଆମେ ପ୍ଲାଷ୍ଟର ପିସ୍ର ମୂର୍ତ୍ତି ବନାଇ ତାକୁ ଛାଞ୍ଚ ଉଠାଇ ପ୍ରଡ଼କ୍ସନ୍ କଲୁ, ଫାଇବର ମାଷ୍ଟର ପିସ୍ ବନାଇଲୁ। ଆଉ ଏଇଟା ହେଉଛି ଫାଇବର ଗ୍ଲାସ୍ରେ ତିଆରି ହେଇଛି, ମୁଖ୍ୟ ଜିନିଷ ହେଉଛି ମେଟେରିଆଲ ହେଉଛି ଫାଇବର ଗ୍ଲାସ୍। ଆଉ ତା ଭିତରେ ଲୁହା ଏଙ୍ଗେଲ ଦିଆହେଇଛି, କାହିଁକିନା 40ରୁ 50 ବର୍ଷକୁ ଲାଷ୍ଟିଂ ଦିଆଯିବ କେମିତି ହେବ ସେଇ ଅନୁପାତରେ କାମଟା କରାହେଇଛି। ମାନେ କ'ଣ କ'ଣ ଲାଗିଛି ଯେ କି ଲାଷ୍ଟିଂ କରାଯିବ, ଯେଉଁ କହୁଛନ୍ତି 40-50 ବର୍ଷ ଲାଗିବ, କେବଳ ଫାଇବର ସହିତ ଆଉ କ'ଣ କ'ଣ ଦେଇଛନ୍ତି? ଆଉ ଏ ମୂର୍ତ୍ତିରେ ଏତେ ଗ୍ୟାରେଣ୍ଟି ଆପଣ କେମିତି ଦେଉଛନ୍ତି କି ଏତେ ବର୍ଷ ରହିବ, ଯେହେତୁ ପୋଖରୀ ଭିତରେ ଏଟା ରହିବ, ଖରା ବର୍ଷା ଶୀତ କାକର ସବୁ ଖାଇବ, ଇଏ ଏତେ ଦିନ ଲାଷ୍ଟିଂ କରିବ, ଏ କଥା ଆପଣ କେମିତି କହୁଛନ୍ତି? ଆକ୍ଚୁଆଲି ଇଏର ଥିକନେସ୍ ଆମେ 12 mm କରୁଛୁ, ଯିଏକି ଫାଇବର 4 mm ଛୋଟ ଛୋଟ ମୂର୍ତ୍ତି କରାଯାଏ, କିନ୍ତୁ ଯେହେତୁ ବଡ଼ ମୂର୍ତ୍ତି ତାକୁ ଆମେ 12 mm ଥିକନେସ୍ର ମୋଟା କରିଛେ। ଆଉ ତା ଭିତରେ ଲୁହା ଫ୍ଲାଟ୍ ଦିଆହେଇଛି, ସେଇଥିପାଇଁ ଏଇଟା ତାକତ ହୋଇଯାଇଛି। ଆଉ ତା ଲୁହା ଫ୍ଲାଟ୍ ଦେଇକି ପୁଣି ତା ଉପରେ ପୁଣି ମାନେ ଯେମିତି ମଣିଷର ହାଡ଼ ମଝିରେ ଅଛି, ଉପରେ ମାଂସ ଭିତରେ ମାଂସ, ସେଇଭଳିଆ ଲୁହା ଆର ହାଡ଼ ଆଉ ଉପରେ ଫାଇବର ଗ୍ଲାସ୍, ଭିତରେ ଫାଇବର ଗ୍ଲାସ୍ ଦିଆହେଇଛି, ଯିଏକି ସେଇଥିପାଇଁ ଆମେ 40ରୁ 50 ବର୍ଷ ଲାଷ୍ଟିଂ ଦେଇଦେଉଛୁ। ଆଉ ଆପଣମାନେ ଦେଖିଥିବେ 4 ଜଣ 5 ଜଣ ପିଲା କେମିତି ତା ଉପରେ ଉଠୁଛନ୍ତି, କାମ କରୁଛନ୍ତି, କିଛି ତା'ର ଟିକେ ବି ଡିଫେକ୍ଟ ହେଉନାହିଁ, ଏଇଥିପାଇଁ ଆମେ ଗ୍ୟାରେଣ୍ଟି ଦେଉଛୁ। ଏ ହେଲା ଦ୍ୱାରା ପ୍ରକୃତରେ ଯେଉଁ ଜାଗାରେ କହୁଛନ୍ତି, ଏ ଯେଉଁ ମୂର୍ତ୍ତି କେବଳ ଆପଣ ଏଇ ଫାଇବରରେ ତିଆରି କରନ୍ତି ନା ଅନ୍ୟାନ୍ୟ ଆଉ ସବୁ ମଧ୍ୟ କାମ କରନ୍ତି, ଯଦି ପଥରର କଥା କୁହନ୍ତୁ, ବ୍ରୋଞ୍ଜର କଥା କୁହନ୍ତୁ, ଏସବୁ ମୂର୍ତ୍ତି ମଧ୍ୟ ହୁଏ, ଆପଣ ପ୍ରକୃତରେ କେଉଁ ମୂର୍ତ୍ତି ଦ୍ୱାରା ବେଶୀ ଆପଣ କରନ୍ତି ବା ଆପଣଙ୍କର ପ୍ରସିଦ୍ଧି ଲାଭ ରହିଛି? ଆକ୍ଚୁଆଲି ମୁଁ ସ୍କଲ୍ପଚର କାମ କହିବାକୁ ଗଲେ ଯେତେ ପ୍ରକାର ମୂର୍ତ୍ତି ଦେବାଦେବୀ ପଥର କାଠ ପିତ୍ତଳ ତମ୍ବା ମୁଁ ସବୁର କରେ। ଯେତେବେଳେ ଯେଉଁ କାମଟା ଅର୍ଡ଼ର ଆସିଲା ଆମେ କଲୁ, କିନ୍ତୁ ପଥରରେ ମୋର ତ ନାଁ ଅଛି, ପଥର କାମ କି ସିମେଣ୍ଟର, ଏଇଠି ଦେଖୁଛୁ ସିମେଣ୍ଟର ହାତୀ ଅଛି, ସିମେଣ୍ଟର ଘୋଡ଼ା ଅଛି, ତାକୁ ବି ବନାଉଛୁ। ବିଭିନ୍ନ ପ୍ରକାର ବାରିପଦା ସହରରେ ସବୁ ଲାଗିଛି ହାତୀ ଘୋଡ଼ା ଟ୍ରାଇବାଲ୍ ଆର୍ଟ ସବୁ ଆମେ କରିକି ଦେଇଛୁ, ମ୍ୟୁନିସିପାଲିଟି ନେଇକି ସଜେଇଛି। ଏଇଠି ଫାଇବରର ଏଇଟା ବାଲେଶ୍ୱର ସହରରେ ଲାଗିବ, ମଟସାହିରେ ଲାଗିବ, ଇଏ ଆମର ଉପଜିଲ୍ଲାପାଳ ଦେଇଛନ୍ତି କାମ ଦେଇଛନ୍ତି। ଆମର ଏଇଠି କାଠ ବିରାଟ ବଡ଼ ଗଣ୍ଡି ପଡ଼ିଛି, ଦେଖନ୍ତୁ କାଠ ଏଇ କାମ କେବଳ ଆପଣ ବାଲେଶ୍ୱର ପ୍ରଥମ କରି ଏତେ ବଡ଼ ମୂର୍ତ୍ତି ଫାଇବରରେ ଧରିଲେ ନା ପଥର କଥା ଯେଉଁ କହୁଛନ୍ତି କାଠ, ଅନ୍ୟାନ୍ୟ କାମ ଆପଣଙ୍କର ଓଡ଼ିଶାରେ ସୀମିତ ଅଛି ନା ବାହାରକୁ କୁଆଡ଼େ ଯାଇଛ? ନା ଆମର ବାହାରକୁ ଯାଇଛି, ଆମେ ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ଆମର 30ଟା ରାଜ୍ୟରୁ ମିନିମମ 20ଟା ଖଣ୍ଡେ ରାଜ୍ୟରେ ଆମ ମୂର୍ତ୍ତି ଇନଷ୍ଟଲ୍ ହେଇଛି। କଲିକତା ତ ଏଇଠି ଆମର ପଡ଼ୋଶୀ, ଏଠି ତ ସବୁ ମାନେ ଆମ ଓଡ଼ିଶା କହିଲେ ଚଳେ କଲିକତା, ଏଠି ଏଠି ତ ମାସରେ ମିନିମମ 2ଟା 3ଟା ମୂର୍ତ୍ତି ଆମର ଯାଏ। ତା'ପରେ ଏଇ ଯେଉଁ ମଣିପାଲ ହସ୍ପିଟାଲ କୁହନ୍ତୁ, ଦିଲ୍ଲୀରେ ଯେଉଁ ନୋଇଡ଼ା ସହର ଯେଉଁ ଶିବ କୁହନ୍ତୁ, ଲକ୍ଷ୍ନୌରେ ଗୋଟେ ବଡ଼ ଇସ୍କନ ମଠ ମନ୍ଦିରରେ ଯେଉଁ ସାପ କୁହନ୍ତୁ, ତା'ପରେ ଏମିତି ବହୁତ ପ୍ରକାର ମାନେ ହିସାବ କରତେ ଗଲେ ହିସାବ କରିବା ପାଇଁ ପଡ଼ିବ। ଏବେ ବି ଗୋଟେ ଦେଖନ୍ତୁ ନାଗପୁର ସହରରେ ଗୋଟେ ସଭା ପାଇବ, ଗୋଟେ ବଡ଼ ହନୁମାନ ପାଇବ 50-55 ଫୁଟ୍ରେ, ସିଏ ବି ଗୋଟେ କାମ ଧରାହେଇଛି, ତା'ର କାମ ଚାଲିଛି, ଆପଣ ଦେଖୁଥିବେ। ଆଉ ଏଇଭଳିଆ ସବୁ ଚାଲିଛି କାମ। ଆଚ୍ଛା, ଯେଉଁ ଆପଣ ଦେଖେଇବି କ୍ୟାମେରା ପର୍ସନ ଜ୍ଞାନରଞ୍ଜନ କହିବି, ଦେଖିବା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଯେଉଁ ରହିଛି, ଏ ମୂର୍ତ୍ତି ସବୁ ରହିଛି ଏବଂ ନାଗପୁରରେ ଯେଉଁ ଏଇ ଯେଉଁ 55 ରୁ 60 ଫୁଟ୍ ଉଚ୍ଚରେ ଯେଉଁ ମୂର୍ତ୍ତି ଲାଗିବ ସେ ମୂର୍ତ୍ତି ମଧ୍ୟ ଏଠି ବର୍ତ୍ତମାନ ଉପେନ୍ଦ୍ର ବାବୁ ତିଆରି କରୁଛନ୍ତି। ତ ସେ ଆମେ ଆଉ ଟିକେ ଜାଣିବା ଯେ ପ୍ରକୃତରେ ଏ ଯେଉଁ କଳା ଏସବୁ କେମିତି କ'ଣ କେମିତି ଶିଖିଲେ ଆଉ କ'ଣ କ'ଣ ଶିକ୍ଷା ଲାଭ ସବୁ ଆପଣମାନେ କରିଛନ୍ତି? ଆପଣ ମୁଁ ତ 10 କ୍ଲାସ୍ ପରେ ମୋ ବ୍ରଜକିଶୋର ଜେନା ଯିଏକି ମୋ ମାମୁଁ ଯିଏ ଆଦ୍ୟ ଗୁରୁ ତାଙ୍କ ପାଖରେ ପ୍ରଥମେ ଶିଖିଥିଲି, ପ୍ରେରଣା ପାଇଥିଲି। ତା'ପରେ ମୁଁ ବାଲେଶ୍ୱର ଖଲିକଟରେ ପଢ଼ୁଥିଲି, ଆକ୍ଚୁଆଲି
आर्थिक अभाव बालेश्वर आर्ट कॉलेज आसली से निकुंज सार मत जहाँ भी हेल्प करपढ़ी पास कली तापर केशव दास छात्र देखा हुए दिनकर समय सी भी एक्चुअली मतलब बहुत प्रेरणा देपर धीरे धीरे मुझे आगे आगे चलचे पचक मुझे चाहना आउ आप देखिए आज की छः वर्ष तले गोटे कालाम स्टाच्यू बन थी सेटा कि धामनगर बस तत्कालीन एम एल ए मुक्तिकांत मंडल से मतलब अर्डर देते आटा को मुख्यमंत्री इनॉग्रेशन करते सेटा भी करा गोटे पथर सिंगल स्टोन चौदह फुट्र कालाम जे कि ओडिशार एत बड़ स्टाच्यू गोटे कि बसे ना से मुझे आमती गोटे पर गोटे चली धीरे धीरे चली कला संस्कृति बचाई जो कलाकार मानक जो संघर्ष प्रकृत सरकारी सहायता आप कहे आर्थिक अनाटन थे जोटा कि पढ़ा रहीगला कि मामू को प्रेरणा जो आगे साजा कले प्रकृत ये सब सरकारी सहायता आपको कौन के मिली ना सरकारी सहायता गोटे टकर मत मिली ना आम निज संघर्ष करजे निजे कर चलु सरकार तो कागजपत सब हिरो कागजपत कह सरकार सब हिरो ये गोटे छोट कथा कह आम डिपार्टमेंट गोटे डीआईसी अच्छी हैंडिक्राफ्ट संस्था बालेश्वर ताको मैनेजिंग डायरेक्टर माने ऑफिसर सब ये बाटे जा समय हो आम पाक आसापी कितु कागजपत काम करने सब दुरंधर कि सरकारी सहायता मु बहुत थर जा डीआईसी रे अप्लाई हुए गोटे स्कीम रो पैसा 25 लाख टाँह गोटे स्कीम हुए कारीगर मानक देवाई सब्सिडी तार अच्छी मुझे ट्राए करपटे बैंक बाला जब कहे हाँ दे डीआईसी वाला राजी होन थे इटे डीआईसी वाला राजी होगा बेलू बैंक वाला राजी होना सरकार सब कहते कला संस्कृति पर्यटन ये सब दिगरे ध्यान देती अग्राधिकार दूचु प्रकृत वास्तव कथ वास्तव कथा जमान गोटे सब संपूर्ण मिछ केमती ये केमी बालेश्वर कलेक्टर सब कलेक्टर मथार केमी गोटे आर्ट प्रति भल पाइवा अच्छी मुझे कह से केमी देखते मुझे जो नुआ सब कलेक्टर अच्छा आम पाटिल सार एक्चुअली उद्यम पाटिल सार आम फकालू भाई से एक्चुअली उद्यम यहाँ पढ़ा ना भी जन कलाकार चाहब ये सब कम कर आज्ञा तपर तार इच्छा शक्ति जार थी से धीरे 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 ये जिन सब ग्रहण कर पार कौन एक्चुअली तो कले आउ कौन सब एम अर्डर आसला कि आप जेहेतु आप उपेन्द्र बेहला करडर देश विदेश किसी अर्डर आप हाँ देश विदेश कहे आम जो ये मूर्ति कम सब विभिन्न जमी जमी माफिया अच्छा मूर्ति माफिया किसी अच्छा से मैंने आमको पैसा दिखती कम निने विदेश को पठाती तेणु तो आम तो डायरेक्ट धीरे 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 गति करूँ डायरेक्ट एम मानते एत पर्यटन होना प्रचार प्रसार यार उन्नति पाई सरकार से ठोस पदक्षेप से नौ ना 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 सरकार देखते आम बालेश्वर कलामुगुनी प्रसिद्ध कि तार गोटे गोटे हेरीटेज भिलेज ये ना गोटे बालेश्वर सहर गोटे एत बड़ सहर तार गोटे मानते गोटे सोरूम भाया सरकार तरफ जमी भुवनेश्वर उत्कलिका कर देखो भुवनेश्वर एक्चुअली कलामुगुनी पत्र ना कि उत्कलिका गोटे गवर्नमेंट कारीगरटे से मूर्ति आणिकला तार पैसा प्राप्य नाला गोटे चलेगा कि बालेश्वर एक्चुअली मुगुनी पथर गंताघर जे यही मुगुनी पथर नहीं सूर्य मंदिर कोणार्क मंदिर सूर्य मूर्ति होश विदेश को जातु ये मुझे भावी गोटे ये गोटे से टाइप रोटे गवर्नमेंट गोटे स्टल करता कारीगर मैंने काम करीगर मानक कंचामल भी अभाव रोचे कारीगर मैंने प्रोब्लेम पड़ते सेटा भी सरकार गोटे एत पर्यटन ध्यान दौना ये जो जिन सब तैयारी करी सौंदर्यकरण सरकार व्यवहार करते कलाकारटे कारीगरटे भल कि बची पारंता से कथा भी सरकार करना कौन ना ना केवल पेंटिंग मध्यम कोरोना समय जो पेंटिंग वाल कांथ चित्र होता से समय किसी कारीगर मैंने उपकृत होती कोरोना समय उपकृत होती सीना पेंटिंग आर्टिस्ट उपकार पाइले कि प्रकृत जो मैंने दीर्घस्थायी जो भास्कर शिल्पटा गोटे कारीगरटे पथर बासन करुँ गोटे कारीगरटे पथर मूर्ति या क्या बाप माँ मरीगला जीवन तो स्टाच्यूटे तैयारी करता कई आज पर्यटन चिंता करना ना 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 कई चिंता करना देखो बालेश्वर सहर कहूँ आम जेकोसी भद्रक ए तो अमृत सहर योजन बालेश्वर कौन सामिल है मुझे शुणा पाँची ना को अमृत कितु ये विष जदि सरकार ये गच का सब फिंगीदे जो बड़ बड़ गंडी गुड़ाक था तारी मतलब गोटे गोटे स्कल्पचरटे या था ना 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 से जो गंडी गुड़ाक भी गढ़े देखिए फिंगी दिगला से गुटे गोटे गोटे मॉडर्न स्कल्पचर हो पारिता सर को सौंदर्य हो पारा मैंने वेस्टर्न मेटेरियल आम भी गोटे गोटे स्कल्पचर कर पारिता कि कारी दृष्टिगोचर ना देखुले शुणुले जो सहित आम देखा जो कारीगर मैंने केवल उपेन्द्र बाबू ये काम करना अन्य कारीगर मैंने सहयोग कर 5-6 मास धरिक आम देखु रंग फंग दूचु अच्छा ये कम के दिन ये कम करने आप समय दिन को दिखती
ଆଉ ଏହାଦ୍ୱାରା ଗୋଟେ କଳାକାର ପ୍ରକୃତରେ କ'ଣ ହେଇପାରିବ ସୁବିଧା? ଆମେ ତ ଦିନକୁ ପ୍ରାୟ ଏଥିରେ ସକାଳ 9ଟାରୁ ଆସି ରାତି 11ଟା 12ଟା ପର୍ଯ୍ୟନ୍ତ ବି କାମ କରିଛୁ। ଆମର ଲେଟ୍ ହେଇଗଲା, ଯେଉଁ ବର୍ଷା ହେଲା, ବର୍ଷା ସିଜିନ୍ରେ କାମ କରିବାରେ ଟିକେ ଅସୁବିଧା ହେଲା, ବ୍ୟାଘାତ ଘଟିଲା, ଯାହାଫଳରେ ସେ ଡେମୋ କରିବାରେ ଆମକୁ ଟାଇମ୍ ଲାଗିଗଲା। ସେ ଡେମୋ ପରେ ଆମେ ଯେଉଁ ଫାଇବର କାଢ଼ିଲେ, ଫାଇବର କାଢ଼ିକି ଆକୁ ଟାଇମ୍ ଅନୁସାରେ ଟିକେ ଦେଇ ହେଲାନି, ଲେଟ୍ ହେଇଗଲା। କିନ୍ତୁ ସକାଳ 9ଟା ପାଖରୁ ଆମେ ଅଦମ୍ୟ ଚେଷ୍ଟା ପୁରା ଲାଗିଛି, ଆମର ପ୍ରାୟ ଏଠି 6 ମାସ ଲାଗିଗଲାଣି ମାନେ। କିନ୍ତୁ କଣ୍ଟିନ୍ୟୁ ଏଇ ଯେଉଁ ହଁ ଏଇ କଲର୍ ହେଇଗଲା ପରେ ଆଜି ଯିବ। ଆଜ୍ଞା, ହଁ ବହୁତ ଆନନ୍ଦ, ଏଭଳି ଗୋଟେ ବଡ଼ କାମ ଯିବ ଆମ ବାଲେଶ୍ୱର ସହର ପାଇଁ, ଆଉ ଗୌରବର ବିଷୟ ଆମମାନଙ୍କର ହାତ ସ୍ପର୍ଶରେ ଏଗୁଡ଼ା ସବୁ ହେଇଛି, ବହୁତ ଆନନ୍ଦ ଲାଗୁଛି। ଯେତେବେଳେ କଳାକାରଟିଏ ତାର ଯେଉଁ ପରିଶ୍ରମ କରିଥାଏ, ଯେତେବେଳେ ସେ ସମ୍ପୂର୍ଣ୍ଣ ମୂର୍ତ୍ତିଟି ହେଇଯାଏ ଏବଂ ମୂର୍ତ୍ତିଟି ଯେତେବେଳେ ଯେଉଁ ଜାଗାରେ ପାଇବା କଥା ସେଇ ଜାଗାରେ ଯଦି ବସିଯାଏ, କଳାକାର ସେତେବେଳେ ଆନନ୍ଦ ପାଇଥାଏ। ଆଉ ତା ସହିତ ଏଠି ଯେଉଁ କହୁଥିଲେ ଯେ କଳାକାର କି ପ୍ରକୃତରେ ସରକାର କାଗଜ କଲମରେ ବହୁ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ଯଦି କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ସେଇଭଳି ଭାବରେ ଦିଆଯାଆନ୍ତା, କଳାର ଆହୁରି ପ୍ରଚାର ପ୍ରସାର ହୋଇପାରନ୍ତା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ଆମ ରାଜ୍ୟର କଳାକାରମାନେ ଆହୁରି ପ୍ରସିଦ୍ଧ ଲାଭ କରିପାରନ୍ତେ। ଏବଂ ଆପଣ ଦେଖୁଛନ୍ତି ଯେଉଁ କଥା କି ଯେଉଁ ହରଭଙ୍ଗା ପୋଖରୀରେ ଏ 22 ଫୁଟ ମୂର୍ତ୍ତିର ଯେଉଁ ଶିବଲିଙ୍ଗ ସ୍ଥାପନ କରାଯିବ, ସେଠି ମଧ୍ୟ ଦୂରଦୂରାନ୍ତରୁ ଏବଂ ପଡ଼ୋଶୀ ଜିଲ୍ଲାର ଲୋକମାନେ ମଧ୍ୟ ଆସିକି ଦେଖିପାରନ୍ତେ। କିନ୍ତୁ ଏହାର ପ୍ରଚାର ପ୍ରସାର ଆବଶ୍ୟକତା ରହିଛି, ଏବଂ କଳାକାର କେଉଁଭଳି ଭାବେ ବଞ୍ଚିବ, କଳା କେଉଁଭଳି ବଞ୍ଚିବ, ସେଥିପ୍ରତି ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।